ଓଡ଼ିଆ ଶିଳ୍ପୀଙ୍କ ସୂକ୍ଷ୍ମ କାରିଗରୀ କାଚ ପଥରକୁ ଛୁଇଁଲେ ଝଲସି ଉଠୁଛି ସୁନ୍ଦର ସୁନ୍ଦର ମୂର୍ତ୍ତି ଜଗନ୍ନାଥଙ୍କ ମୂର୍ତ୍ତି ଠାରୁ ଆରମ୍ଭ କରି ଅନେକ କାରୁକାର୍ଯ୍ୟରେ ରହିଛି ତାଙ୍କର ହାତର ଚାଦୁ ସେ କାଚ ବୋତଲ ହେଉ ଅବା ସାବୁନ ସବୁଥିରେ ଫୁଟି ବାହାରୁଛି ତାଙ୍କର କାରିଗରି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଦିଆସିଲି କାଠି ଓ କଇଁଆଁ ମଞ୍ଜିରେ ନିର୍ମାଣ କରିଛନ୍ତି ରଥ କେବଳ ଏତିକି ନୁହେଁ ଛୋଟ ବୋତଲ ଭିତରେ ଏକ ଇଞ୍ଚର ଜଗନ୍ନାଥ ମୂର୍ତ୍ତି ତିଆରି କରି କମାଲ କରିଛନ୍ତି ଖୋର୍ଦ୍ଧା ଅଞ୍ଚଳର ଏଲେଶ୍ୱର ରାଓ ନିଜ ଘରେ ରଖି ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି ମୁଁ କଳା ଜରିଆରେ ମୁଁ ଜଗନ୍ନାଥ ପ୍ରଭୁଙ୍କର ଯେଉଁ ଡିଆସିଲି କାଟି ଆଉ ଯେଉଁ ତେନ୍ତୁଳି ମଞ୍ଜି ଆଉ ଯେଉଁ ଅଟାକୁ ନେଇକି ଯେଉଁ ତିନିଟା ରଥ କରିଥିଲି ତା ପାଇଁ ମୋତେ ସମୟ ଲାଗିଲା ସାତ ଦିନ ଆଉ ସେମିତିଆ ତିନିଟା ମୂର୍ତ୍ତି ରଖିକି ମୁଁ ପୂଜା କରି ଯେଉଁ ରଥଯାତ୍ରାରେ পূজা কৰি মানে মই সেই প্ৰভু জগন্নাথ নিকটৰে এই প্ৰাৰ্থনা কলি যে সমস্ত যেমতিয়া ভাল ৰ মানে ভাল ৰহিবা